ତା କହ ସାଙ୍ଗ ଦୁନିଆ ଜାଗାରେ ଯେତେ ମଣିଷ ସବୁବେଳେ ସତ କହିବେ କିନ୍ତୁ ଗୋଟେ ଜାଗାରେ ମିଛ କହିବେ। କୋଉଟାରେ କିରେ ସାଙ୍ଗ? ପାଡ଼ି ସାଇଲା ପରେ ସେଟା କେବେ ମାନି ମାନି ପାଡ଼ି ଯିବୁ। No, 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 no. ତାକୁ ଗୋଟେ ମେସେଜ କରିନି କାଟିଦେଲା। ହ୍ୟାଲୋ ହ୍ୟାଲୋ। କିରେ କଣ ଗୋଟେ ମେସେଜ କରିଥିଲୁ କାଟିଦେଲୁ କଣ ପାଇଁ? ନାହିଁ ବେନି କିଛି ନାହିଁ କିଛି ପଠେନି। ନାଇଁ ନାଇଁ ମୁଁ ଜାଣିନି ତୁ ଶୀଘ୍ର ପଠା ମେସେଜ ପଠା ତୁ ଶୀଘ୍ର ପଠା। ହଉ ବାଧ୍ୟ କରୁ ଯଦି ପଠେଇ ଦଉଛି ଆଉ ହଉ। No, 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 no. କାଟି ଦେ ତୋ ମେସେଜ କାଟି ଦେ। ବର୍ବାଦ ହେଇଗଲି ବୁଢୀ ଗଲି ପୁରା। କଣ ହେଲା ବେ? ସାଙ୍ଗ ଚାହାଟା କେତେ ଟଙ୍କା? ଭାଡା 5 ଟଙ୍କା। ମୁଇଁ ବି ସେ ଜାଣିଥିଲି 5 ଟଙ୍କା। ଆମ ଲେବୁଲ ତ ହେଇଆ ଶଳା ମାଣ୍ଡୁ ପଟେଇଲା ପରେ ମୁଇଁ ଆଜି ଜାଣିଲି ଶଳା ଚାହାଟା 250 ଟଙ୍କା। ସାଙ୍ଗ ସାଙ୍ଗ ରାସ୍ତାରେ ଆଇଲାକୁ ପଇସା ପାଇଛି। ଏଠି କହିହବନି ଲୋକ ସବୁ ଜାଣିଦେବେ। ଆସେ ଆସେ ଆସେ। କେତେ ପଇସା? Oh no!